ପଞ୍ଚାୟତ ନିର୍ବାଚନ ସରିବା ଏବଂ ବ୍ଲକ ଜନପ୍ରତିନିଧି ଗଠନର 4 ମାସ ବିତିଗଲାଣି। ନୂତନ ପ୍ରତିନିଧି ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ତେବେ କରିବେ କ'ଣ? ନା ମିଳୁଛି ପ୍ରଶାସନ ଅବା ନେତାଙ୍କ ସହଯୋଗ। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଦେଖାଦେଇଛି ବିବାଦ। ନିର୍ବାଚନ ପରଠାରୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବ୍ଲକ ଅଧ୍ୟକ୍ଷ ଏବଂ ତାଙ୍କ ସ୍ୱାମୀ। ଏଭଳି ଅଭିଯୋଗ ଆଣିଛନ୍ତି ନନ୍ଦିଆଗଡ଼ା ସରପଞ୍ଚ ରାଜଲକ୍ଷ୍ମୀ ଦାସ। ମୁଁ ନିର୍ବାଚିତ ହେବାର 4 ମାସ ହୋଇଗଲାଣି, ଆଉ ଦାୟିତ୍ୱ ନେବାରୁ ଏବେ ପର୍ଯ୍ୟନ୍ତ ମୋ ନନ୍ଦିଆଗଡ଼ା ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ଅଛି, ମହିଳାମାନଙ୍କର ମହିଳା ସଶକ୍ତି କରିବା ଏବଂ ବିଭିନ୍ନ ପ୍ରକାର ଯୋଜନା, ଯେପରିକି ଆମ ପଞ୍ଚାୟତ 5 ବର୍ଷ ହେଲାଣି, କିନ୍ତୁ ଏବେ ମଧ୍ୟ ସେ କାର୍ଯ୍ୟ ମୁଁ ଦାୟିତ୍ୱ ନେବାର ମଧ୍ୟ ଏବେ କାର୍ଯ୍ୟ କିଛି ହୋଇପାରୁନାହିଁ। ଏବଂ ମୋ ସାଙ୍ଗରେ ଆସୁଛନ୍ତି, ଯେହେତୁ ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ଅଣକୁଶଳୀ ଯେଉଁ ଯୋଜନାରେ କାର୍ଯ୍ୟ ଦିଆଯାଉଛି, ସେ ଆମ ନନ୍ଦିଆଗଡ଼ା ପଞ୍ଚାୟତର ନନ୍ଦିଆଗଡ଼ା ଗ୍ରାମରେ ବନ୍ଧ କାମ ଆରମ୍ଭ ହୋଇଥିଲା, କିନ୍ତୁ ସେଇଟା କୌଣସି ପ୍ରକାର ସରକାରଙ୍କର କର୍ମଚାରୀ ବ୍ଲକ କର୍ମଚାରୀଙ୍କର ଅଧୀନରେ ସେ କାମ ବନ୍ଦ ଅଛି। ଏବଂ ଜିଆର ଯେଉଁ ଆମ ପଞ୍ଚାୟତର ଅଛନ୍ତି ପ୍ରିୟ ଜେଇ ଜିଆରଏସ୍, ସେମାନଙ୍କର ମନମୁଖୀ ଶାସନ ଚାଲିଛି, ମନମୁଖୀ ଶାସନ ଯୋଗୁଁ ସେମାନଙ୍କ ପ୍ରେସରେ ନନ୍ଦିଆଗଡ଼ା ପଞ୍ଚାୟତର ସମିତି ସଭ୍ୟ ନିଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ଅଛନ୍ତି କବିସୂର୍ଯ୍ୟନଗର ଅଧ୍ୟକ୍ଷ। ସେ କୌଣସି ପଞ୍ଚାୟତରେ ମିଟିଂରେ ମାସିକ ମିଟିଂରେ ଆସୁନାହାନ୍ତି, ଏବଂ ଯେହେତୁ କି ମୋ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଭତ୍ତାରେ ସିଗ୍ନେଚର୍ କରୁନାହାନ୍ତି, କି ମିଟିଂରେ କୌଣସି ପ୍ରକାର ଆସୁନାହାନ୍ତି, ଅସହଯୋଗ କରୁଛନ୍ତି। ବିଶେଷ କରି କାହିଁକି ନା ମୋ ପଞ୍ଚାୟତକୁ ପୁରା ଅଣଦେଖା କରାଯାଉଛି, ଯେଉଁମାନେ କି ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ କରାଯାଉଛି। ପଞ୍ଚାୟତ ଆପଣ ଯାଇକି ଦେଖିପାରିବେ, ପଞ୍ଚାୟତର ଅବସ୍ଥା ଗାଈ ଗୋଳର ପୁରା ନିମ୍ନମାନର ହେଇକି ଅଛି। ବର୍ତ୍ତମାନ ମୁଁ ଦାୟିତ୍ୱ ନେଲା ସୁଦ୍ଧା ମଧ୍ୟ ଏବେ ପର୍ଯ୍ୟନ୍ତ ହେଇନି, ଏବଂ ବିଗତ ଦିନର ଯେଉଁ ବିଲ୍ ପତ୍ର ହେଇଛି ସେ ମଧ୍ୟ ହେଇନାହିଁ। କିଏ କିଏ ଅଣଦେଖା କରୁଛି, ପ୍ରଶାସନ ଅଧିକାରୀ ନା ରାଜନେତା? ପ୍ରଶାସନ ଅଧିକାରୀଙ୍କୁ ଆମର ବ୍ଲକ ଅଧ୍ୟକ୍ଷ ଚାପ ପକାଉଛନ୍ତି ଏବଂ ଧମକ ଦେଇଛନ୍ତି, ଯେ କି ନନ୍ଦିଆଗଡ଼ ପଞ୍ଚାୟତର ଯଦି ଏବେ ସବୁ ଯେଉଁ ଜିନିଷ କରାଯାଏ ଆପଣଙ୍କୁ ଚାକିରିରୁ ବା ସେମାନଙ୍କୁ ଧମକ ଚାପ ପକାଉଛୁ, ଯେହେତୁ ସେ ପର୍ଯ୍ୟନ୍ତ କରୁନାହାନ୍ତି। ଏନେଇ ସେ କବିସୂର୍ଯ୍ୟନଗର ବ୍ଲକ ଆଗରେ ସମ୍ପୃକ୍ତ ପଞ୍ଚାୟତର ଶହ ଶହ ବ୍ୟକ୍ତିଙ୍କ ସହ ଆନ୍ଦୋଳନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯନ୍ତ୍ରୀ, ପିଇଓ, ଜିଆରଏସ୍ ଆଦି ବ୍ଲକ କର୍ମଚାରୀ ପଞ୍ଚାୟତର ଗ୍ୟାସ୍ ରେକର୍ଡରେ ଦସ୍ତଖତ କରିବା ପାଇଁ ମନା କରୁଛନ୍ତି ଏବଂ ପ୍ରତି ଗ୍ରାମସଭା ମିଟିଂରେ ସମିତି ସଭ୍ୟ ତଥା ବ୍ଲକ ଅଧ୍ୟକ୍ଷ ଅନୁପସ୍ଥିତ ରହି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ରହିଛି। ମନରେଗା ଯୋଜନାରେ ପୋଖରୀ ଖୋଳାଯାଇଛି, କିନ୍ତୁ ତାହାର ବିଲ୍କୁ ବ୍ଲକ କାର୍ଯ୍ୟାଳୟରେ ଚାପ ପକାଇ ପାସ୍ ନ କରିବା ପାଇଁ ଯୋଜନା କରୁଛନ୍ତି ବ୍ଲକ ଅଧ୍ୟକ୍ଷ। ତେବେ ଏଭଳି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଅଧ୍ୟକ୍ଷ ଏବଂ ତାଙ୍କ ସ୍ୱାମୀ। କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାର ଉପଯୁକ୍ତ ତଦନ୍ତ କରି ଗଠନମୂଳକ କାର୍ଯ୍ୟ କିପରି ଆଗକୁ ବଢ଼ିବ ସେ ନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଶୁଣିଲି ଏବଂ କିଛି ଲୋକଠୁ ଶୁଣିଥିଲି ଗୋଟେ ଆନ୍ଦୋଳନ ହେଉଛି ବୋଲି, ଯେଉଁ ଆସିଛି ଅଭିଯୋଗ ଆସିଛି, ମୁଁ ତ ଜାଣିନି ମୋର କେଉଁ ସହଯୋଗ ଲୋଡ଼ାଯାଇଛି ବୋଲି। ସିଏ ଯିଏ ସରପଞ୍ଚ ହୋଇଛନ୍ତି ବର୍ତ୍ତମାନର ଏବଂ ତାଙ୍କ ପରିବାରରେ ଏବଂ ଆଉ ତାଙ୍କ ସହଯୋଗ ମାଧ୍ୟମରେ ଦୀର୍ଘ 20 ବର୍ଷ ହେଲା ସେ ପଞ୍ଚାୟତ ଅଛି, ପଞ୍ଚାୟତରେ କ'ଣ ଅସହଯୋଗ ଆମେ କରିଛୁ, କ'ଣ ସେମାନେ ଆମେ ଯେଉଁ ସହଯୋଗ ଲୋଡ଼ୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ, ଗୋଟେ କମିଟି ମାଧ୍ୟମ ନେଇକି ତଦନ୍ତ କରାଯାଉ, ଏବଂ ଯାହା ଯେଉଁ ଅଭିଯୋଗ ଆସୁଛି କିଏ ପ୍ରକୃତରେ ଦୁର୍ନୀତି କରୁଛି ତାହାର ସେ ଦୁର୍ନୀତିର ପର୍ଦ୍ଦାଫାସ କରାଯାଉ। ସେମାନେ ଚାହୁଁଛନ୍ତି ଯେ ମିଥ୍ୟା ବିଲ୍ କରିବା ପାଇଁ, ମୁଁ ତାହାକୁ ପ୍ରଶୟ ଦେଉନାହିଁ ମିଥ୍ୟା ବିଲ୍ କରିବା ପାଇଁ। ସେମାନେ ଜାଣିବା କଥା ଯେ ସରକାରୀ ପଇସା କାହାର ପୈତୃକ ସମ୍ପଦ ନାହିଁ, ସରକାରୀ ପଇସା ହେଉଛି ସର୍ବସାଧାରଣଙ୍କ, ଜନସାଧାରଣଙ୍କ, ଯେଉଁଟାକି ଉନ୍ନତିରେ ଆମର ଜନସାଧାରଣଙ୍କ ଉନ୍ନତିରେ ସହଯୋଗ ହେବା କଥା, ତାହାକୁ ତାଙ୍କେ ମିଥ୍ୟା ବିଲ୍ କରିକି ନେବା ପାଇଁ ଚେଷ୍ଟା ଚାଲିଛି। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।